ଆଜି ଉତ୍କଳମଣିଙ୍କ ଜନ୍ମ ଦିବସ। ମୁଁ ଗୋଟେ କବିତା ପାଠ କରୁଛି। ମୁଁ ଶ୍ରୀମତୀ ବାସନ୍ତୀ ଦାସ। ଆଜି ତ ଜନ୍ମଦିନ, ଆଜି ତ ଜନ୍ମଦିନ, ଧନ୍ୟ ପିତା ମାତା ତାଙ୍କ ଜୀବନ, ଧନ୍ୟ ପିତା ମାତା ତାଙ୍କ ଜୀବନ, ଆଜି ତ ଜନ୍ମଦିନ। ମହାମାନବ ସେ ଉତ୍କଳମଣି, ମହାମାନବ ସେ ଉତ୍କଳମଣି, ଭାରତବାସୀଙ୍କୁ କରିଲେ ଗୁଣି, ସ୍ୱାଧୀନତା ପାଇଁ କଲେ ସଂଗ୍ରାମ, ଇଂରେଜ ଛାଡ଼ିଲେ କରି ପ୍ରଣାମ, ବିଦେଶୀ ଚିଜକୁ କରି ବର୍ଜନ, ନିଜ ମାଟି ଚାଷୀ କରି ଅର୍ଜନ, ନାରୀମାନଙ୍କୁ ତ କର ଆଦର, ନାରୀମାନଙ୍କୁ ତ କର ଆଦର, ଦୁଃଖ ଦୂର ହୋଇଯିବ ଦେଶର, ବନ୍ୟା ଜଳେ ସେଇ ଖାଦ୍ୟ ଧରିଣ, ବନ୍ୟା ଜଳେ ସେଇ ଖାଦ୍ୟ ଧରିଣ, ପୀଡ଼ିତାମାନଙ୍କୁ କଲେ ରକ୍ଷଣ, କଂଗ୍ରେସ ଦଳଟି ଗଢ଼ିଲେ ସେଇ, ସତ୍ୟ ଧର୍ମ ପଥେ ଥିବ ରେ ଭାଇ, ତ୍ରିରଙ୍ଗା ପତାକା ହାତରେ ଧରି, ଭାରତବାସୀ ତ ସନ୍ତାନ ମରି, ପୁରେ ପୁରେ ସେହି କଲେ ପ୍ରଚାର, ପୁରେ ପୁରେ ସେହି କଲେ ପ୍ରଚାର, ନିଜ ଦେଶ ପାଇଁ ଦେଲେ ଜୀବନ, ଜଗତ ଘୋଷିବ ତାଙ୍କ ସମ୍ମାନ, ଜଗତ ଘୋଷିବ ତାଙ୍କ ସମ୍ମାନ, ମହାମାନବ ସେ ଉତ୍କଳମଣି, ଭାରତବାସୀଙ୍କୁ କରିଲେ ଗୁଣି, ଭାରତବାସୀଙ୍କୁ କରିଲେ ଗୁଣି। ଧନ୍ୟବାଦ।